ଆପଣମାନେ ଦେଖିପାରୁଥିବେ ଆଶ୍ରମଟା। ଆଶ୍ରମଟା ହେଇକି 2 ବର୍ଷ ଖଣ୍ଡେ ହେଲାଣି ଭାଇ। ଏଇଟା ଆମ ମିନାଜୁଲା ଆଶ୍ରମ। ତ ଭାଇ, ଏବେ ଆମେ ତଳକୁ ଯାଇ ମହାଦେବଙ୍କ ଦର୍ଶନ କରିବୁ। ଆପଣମାନଙ୍କୁ ବି ମହାଦେବଙ୍କ ଦର୍ଶନ କରିବୁ ଭାଇ। ବହୁତ ସୁନ୍ଦର ଜାଗାଟା। ବୋଲେ ପୁରା ନାଳର ପୁରା ତଳେ, ମହାଦେବଙ୍କ ଉପରେ ଦେଇକି ପାଣିଟା ପଡୁଛି। ତ ସେଇ ଜାଗାଟା ବି ଆମେ ଆପଣମାନଙ୍କୁ ଦେଖେଇବୁ। ଟିକେ ଅପେକ୍ଷା କର ଭାଇ। ତ ଭାଇ, ଆମେ ସିଡ଼ି ସିଡ଼ି ଦେଇକି ପୁରା ତଳକୁ ଗଲିବୁ। ତଳକୁ ଗଲା ପରେ ଯାଇକି ଆମେ ମହାଦେବଙ୍କ ଦର୍ଶନ କରିବୁ। ପ୍ରଥମେ ନନ୍ଦୀଙ୍କ ଦର୍ଶନ କରିବୁ ଆପଣମାନଙ୍କୁ, ତାପରେ ଯାଇ ମହାଦେବଙ୍କ ଦର୍ଶନ କରିବା ଭାଇ। ତ ପାଉଛ ପୁରା ତଳକୁ ଆମେ ଯିବୁ। ତ ଭାଇ, ଯେତେବେଳେ ମହାଦେବଙ୍କୁ ଦର୍ଶନ କରିବାକୁ ଆସିବେ ନା, ପ୍ରଥମେ ନନ୍ଦୀ ନନ୍ଦୀ ମହାରାଜଙ୍କ ଦର୍ଶନ କରିବେ ଭାଇ। ନନ୍ଦୀ ମହାରାଜଙ୍କୁ ଦର୍ଶନ କଲା ପରେ ଯାଇ ମହାଦେବ ଦର୍ଶନ କରିପାରିବେ। ତ ଦେଖିଦିଅନ୍ତୁ, ନନ୍ଦୀ ମହାରାଜଙ୍କ ଦର୍ଶନଟା କରିଦିଅନ୍ତୁ ଭାଇ। ତ ଆପଣମାନେ ଦେଖିପାରୁଥିବେ ଭାଇ, ବହୁତ ପାଣି ଅଛି। ଦେଖ ଭାଇ, ପାଣି କେତେ ପୁରା ଯାଉଛି। କାହିଁକି ନା ବର୍ଷା ହେଲା ନା, ସେଥିପାଇଁ ବୋଲି ଆଉ ମୁଁ ଆପଣମାନଙ୍କୁ ମହାଦେବଙ୍କୁ ଦର୍ଶନ ତ କରିପାରିବି କାହିଁ ବୋଲି କହିଲେ, ପୁରା ତଳେ ସେଇଠି ପୁରା ପାଣି ପୁରା ଭରପୁର ଅଛି। ତ ଆଉ ଆଉ ଦର୍ଶନ କରିପାରିବି। ଦେଖ ଭାଇ, ବହୁତ ବୋଲେ ପୁରା ପଥରଟା ପୁରା ଖସୁଛି। କେତେ କେତେ ପାଣି ପୁରା ଯିବା ପାଇଁ ଗୋଟେ ଟ୍ରେନଟା ବନ୍ଧା ହେଇଛି। ତା ତଳେ ମହାଦେବ ଅଛନ୍ତି, ତା ତଳେ। ତ ମୁଁ ଆଜି ଦର୍ଶନ କରିପାରିବି ନାହିଁ, ସେଥିପାଇଁ ବୋଲିକି କ୍ଷମା କରିଦେବେ। କହିଥିଲି, କିନ୍ତୁ ଦର୍ଶନଟା କରିପାରିବିନି। ଦେଖ, ପୁରା ପୁରା ପାଣି, ପୁରା ବହୁତ ବହୁତ ପାଣି। ବର୍ଷା ଏବେ ତା ବର୍ଷା ବି ପଡୁଛି। ପୁରା ପୁରା ପାଣି ପୁରା ଚାରିଆଡ଼େ। ବର୍ଷା ନାହିଁ, ପୁରା କିଛି ପାଣି ନାହିଁ। ସେପଟ ଭାଇ, ପାଣି ପୁରା, ପାଣି ପୁରା ଯାଉଛି, ପୁରା ପୁରା ଭରପୁର। କାହିଁକିନା ବର୍ଷାଟା କଣ୍ଟିନ୍ୟୁ 4-5 ଦିନ ହେଲା ଭରପୁର। ଏବେ ବି ବର୍ଷା ହେଉଛି, ଦେଖିପାରୁଥିବେ ବର୍ଷା ତ ବର୍ଷା ତ ବର୍ଷାରେ। ହଉ ତ ଭାଇ, କଂସାମୁଦା ଗଛଟା ବି ମୁଁ ଦେଖେଇଲି। ତ ଏବେ ଭାଇ, ଆମେ ବାହାରିବୁ, କାହିଁକି ନା ବର୍ଷାଟା ହେଉଛି। ତ ବେଶୀ ସମୟ ରହିପାରିବୁନି, ବର୍ଷା ପଡ଼ୁଛି। ଯାଇକି ମଟରରେ ରହିବୁ ଟିକେ, ମଟରରେ ରହିକି ତାପରେ ବାହାରିବୁ ବର୍ଷାଟା କମିଲେ।